ହଁ ଦର୍ଶକ ବନ୍ଧୁ, ଦୀର୍ଘ ଦିନର ପ୍ରତୀକ୍ଷା ପରେ ଶେଷରେ ବିବାହ ବନ୍ଧନରେ ବାନ୍ଧି ହେଲେ ଆପଣଙ୍କ ପ୍ରିୟ ଅଲିଉଡ୍ ଅଭିନେତା ସ୍ୱରାଜ ବାରିକ। ନିକଟରେ ସ୍ୱରାଜ ନିଜର ନିର୍ବନ୍ଧ ଫଟୋ ସୋସିଆଲ ମିଡିଆରେ ସେୟାର କରି ସମସ୍ତ ଫ୍ୟାନ୍ସଙ୍କୁ ଏକ ବଡ଼ ସରପ୍ରାଇଜ୍ ଦେଇଛନ୍ତି। ପରିବାର, ଆତ୍ମୀୟ ସ୍ୱଜନ ଏବଂ କିଛି ଅତି ନିଜର ଗଣ୍ୟମାନ୍ୟ ବନ୍ଧୁଙ୍କ ଗହଣରେ ଏହି ଗୁପ୍ତ ନିର୍ବନ୍ଧ ଉତ୍ସବ ଅତ୍ୟନ୍ତ ଧୁମଧାମରେ ସମ୍ପନ୍ନ କରିଥିଲେ। ତେବେ ଏହି ସୁନ୍ଦର ଫଟୋଗୁଡ଼ିକ ସୋସିଆଲ ମିଡିଆରେ ଭାଇରାଲ ହେବା ପରଠାରୁ ଦର୍ଶକ ଏବଂ ଫ୍ୟାନ୍ସମାନଙ୍କ ମନରେ ପ୍ରଶ୍ନ ଉଠୁଛି ଯେ କିଏ ଏହି ମିଷ୍ଟ୍ରି ଗର୍ଲ? କାରଣ ସ୍ୱରାଜ ନିଜ ନିର୍ବନ୍ଧ ଫଟୋରେ ବାନ୍ଧବୀଙ୍କ ଚେହେରା ସ୍ପଷ୍ଟ ଭାବେ ଦେଖାଇ ନାହାନ୍ତି। କିଛି ଦିନ ତଳେ ସ୍ୱରାଜଙ୍କ କୋ-ଷ୍ଟାର ଭୂମିକା ଦାସଙ୍କ ସହ ସ୍ୱରାଜଙ୍କ ନାଁ ଯୋଡ଼ା ଯାଉଥିଲା। ହେଲେ ବି ଭୂମିକା ନିଜେ କମେଣ୍ଟ ସେକ୍ସନରେ ଶୁଭେଚ୍ଛା ଜଣାଇ ଏହି ସବୁ ଗୁଜବ ଓ ଚର୍ଚ୍ଚାରେ ବିରାମ ଲଗାଇଛନ୍ତି। ପିଲାଦିନୁ ଶିଶୁ କଳାକାର ଭାବେ ନିଜର କ୍ୟାରିୟର ଆରମ୍ଭ କରି ତୁ ମୋ ଲଭ୍ ଷ୍ଟୋରି ସିନେମା ମାଧ୍ୟମରେ ଅଲିଉଡ୍ରେ ସୁପରହିଟ୍ ନାୟକ ଭାବେ ପରିଚୟ ସୃଷ୍ଟି କରିଥିଲେ ସ୍ୱରାଜ। ନିଜର ଦମଦାର ଅଭିନୟ ଏବଂ ରୋମାଣ୍ଟିକ୍ ଲୁକ୍ସ ପାଇଁ ସେ ଲକ୍ଷ ଲକ୍ଷ ଦର୍ଶକଙ୍କ ହୃଦୟ ଜିତିପାରିଛନ୍ତି। ଖୁବ୍ ଶୀଘ୍ର ଆମେ ତାଙ୍କୁ ସ୍ୱାଗ ରାଜ ସିନେମାରେ ଏକ ନୂଆ ଏବଂ ଭିନ୍ନ ଅବତାରରେ ଦେଖିବାକୁ ପାଇବା। ତେବେ ଦର୍ଶକ ବନ୍ଧୁ, ରୂପେଲି ପରଦାରେ ନିଜର ଯାଦୁ ଦେଖାଇବା ସହ ବ୍ୟକ୍ତିଗତ ଜୀବନର ଏହି ନୂଆ ପାଳି ଏବଂ ଆଗାମୀ ବୈବାହିକ ଜୀବନ ପାଇଁ ସୋସିଆଲ ମିଡିଆରେ ତାଙ୍କୁ ଫ୍ୟାନ୍ସ ଓ ସେଲିବ୍ରିଟି ଏବଂ ଶୁଭେଚ୍ଛୁମାନଙ୍କ ତରଫରୁ ଅଜସ୍ର ଭଲପାଇବା ଓ ଶୁଭକାମନାର ସୁଅ ଛୁଟୁଅଛି। ଦର୍ଶକ ବନ୍ଧୁ, କେଉଁ କେଉଁମାନେ ସ୍ୱରାଜ ଏବଂ ଭୂମିକାଙ୍କୁ ସ୍ୱାମୀ ସ୍ତ୍ରୀ ରୂପରେ ଦେଖିବାକୁ ଚାହୁଁଥିଲେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।